जय जगन्नाथ फ्रेंड्स, आपण मानंकु आम चैनल को स्वागत। आज आम मेष राशि ठारु आरंभ करि मीन राशि पर्यंत आम राशि चक्र रे थिबा 12 गोटी राशि रो संपूर्ण राशिफल विषय रे जानिबा। एहा पूर्वरु सर्वप्रथमे पंचांग विषय रे जानिनेबा। आज हेउछि नवंबर 13 तारीख शनिवार 2021 मसीहा कार्तिक मास शुक्ल पक्ष तुला 28 दिन दशमी तिथि शतभिषा नक्षत्र कुंभचंद्र निशांत 60 दंड ओहो रात्र। फ्रेंड्स, जेमिति कि आपण माने जानिछंति कि आम राशि चक्र रे 12 गोटी राशि रहिछि, आसंतु जानिबा ए 12 गोटी राशि रो भाग्य आज कोन दर्शाइबो, केउ कार्य आपणक पई शुभ ओ मंगलदायक सब्यस्त हेबो, तो आउ केउ कार्य आपणक पई अशुभ ओ क्षतिफल प्रदान करिबो ताहा आजर ए वीडियो रे जानिबा। एहा पूर्वरु कहिनी ए वीडियो को एबे ही लाइक करिनेबा सो हम चैनल को सब्सक्राइब करिनियंतु ओ पाखरे सुथुबा बेल आइकन को भी क्लिक करि दियंतु। एहा द्वारा आमे अपलोड करूथुबा डेली वीडियो रो नोटिफिकेशन आपण माने सर्वप्रथमे पाई परिबे। तेबे असंतु जानिबा राशि चक्र रे थिबा 12 गोटी राशि रो भाग्य आज कोन दर्शाउछि। प्रथमे असंतु जानिबा मेष राशि व्यक्ति विशेषक पई आजिर दिनटि किपरि सब्यस्त हेबो। आज आपणक मानसिक चिंतार स्थिति आपणक भ्रमित करिबो। आवश्यक निर्णय किछि समय पई स्थगित परमाणर हेबो। वरिष्ठ व्यक्तिक परामर्श आपणक पई आज सहायक सिद्ध मध्य हेबो। एवं कार्य क्षेत्र रे कोनोसी प्रकारर वाद विवाद ठारु दूरी रुहंतु। राजनीतिक क्षेत्र रे व्यक्तिंकु निज भाषा रे नियंत्रण रखिबार आवश्यकता रहिछि। विद्यार्थी छात्र छात्री मानंकु अति आत्मविश्वास कारणरु क्षतिर सामना करिबाकु पड़िबो। सेथिपाई गुरुजनक मार्गदर्शनर अनुपालन करंतु। पारिवारिक जीवन रे ससुर घर पक्षरु कठिन परिस्थितिर सामना करिबाकु पड़िबो, सेथिपाई सावधान रुहंतु। एवं बाणी रे नियंत्रण मध्य बजाय रखंतु। माता स्वास्थ्य अवस्था रे मध्य विशेष ध्यान रखंतु। परिवारर कौनसी व्यक्तिंक सह मतभेद मध्य देखा दे पारे, किंतु जीवन साथींक संपर्क रे प्रगाढ़ता आसीब। एवं प्रेम संबंध मानसिक शांति बा प्रसन्नतार कारण हेबो। आर्थिक स्थिति स्थिर रहिछि, किंतु कौनसी प्रकारर व्यावसायिक निवेश क्षतिदायक सिद्ध हेबो। अनियमित रक्तचाप रोगी निज स्वास्थ्य अवस्थार विशेष ध्यान रखंतु। आज आपण भोकिला व्यक्ति को भोजन दान करंतु, शुभ फल पाइबे। एबे असंतु जानिबा वृष राशि व्यक्ति विशेषक पई आजर दिनटी किपरि रहिबो। आज राजनीति क्षेत्र रे जड़ित व्यक्ति पई दिनटी विशेष लाभर स्थिति विकसित करिबो। सेथिपाई समयर पुनर्लाभ प्राप्त करिबे। एवं आपणक प्रभाव क्षेत्र रे मध्य वृद्धि घटिबो। अधिकारी वर्ग आपणकर संगठनात्मक तथा नेतृत्व योग्यता को प्रशंसा करिबे। पारिवारिक जीवन रे जीवन साथीक संपर्क रे मधुरतार भाव आसिबो। एवं पारस्परिक भूल बुझामणा मध्य दूर हेबो। प्रेम जीवन रे एक नुआ प्रारंभ करिबे। कौनसी नुआ कार्यर प्रारंभ माता पिताक आशीर्वाद नहीं करंतु, सफलता प्राप्ति हेबो। संतानक भविष्य संबंधित समस्या आपणक चिंतित करदेव। आर्थिक स्थिति मजबूत हेबो। एवं आंशिक लाभ मध्य पाइबे। राजकीय पक्षरु धन अर्जन रे सफलता मिलिजिव। आपणकर सामाजिक मानसिक सम्मान रे वृद्धि हेबो। एवं व्यावसायिक भागीदारी रे पूर्ण लाभ पाइबे। विद्यार्थी छात्र छात्री माने बंधु मित्रक सहयोग पाइबे, किंतु त्वचा संबंधी बेकार रे सावधान रहिबा उचित। आज आपण पत्नी को दाना खाइबा को दियंतु, शुभ फल पाइबे। एबे असंतु जानिबा मिथुन राशि व्यक्ति विशेषक पई आजर दिनटी किपरि सब्यस्त हेबो। आज शत्रु आपणक विरोध रे षडयंत्र रचना करिबार प्रयास करिबे, किंतु आपण निजर बुद्धि और कौशल बल तथा पराक्रम बल समस्त समस्या को सफलतापूर्वक सामना करिबे। यातायात तथा पर्यटन व्यवसाय जड़ित व्यक्ति को सुखद समाचार प्राप्ति हेबो। एवं रोजगार क्षेत्र रे अनुकूलता आसिबो। नुआ व्यवसाय प्रारंभ करिबा पई समय अनुकूल नुह।
ନିଜ ଯୋଜନାକୁ ପୁନଃ ସମୀକ୍ଷା କରିବାର ସମୟ, ପାରିବାରିକ ଜୀବନରେ ଜୀବନସାଥୀଙ୍କ ଲାଗି ରହିଥିବା ଭୁଲ ବୁଝାମଣା ମଧ୍ୟ ଦୂର ହେବ, କିନ୍ତୁ ସନ୍ତାନଙ୍କର ସ୍ୱାସ୍ଥ୍ୟ ତଥା ଭବିଷ୍ୟତ ସମ୍ବନ୍ଧୀୟ ଚିନ୍ତା ଆପଣଙ୍କୁ ବ୍ୟଥିତ କରିଦେବ। ପ୍ରେମ ଜୀବନରେ ଏକ ନୂଆ ପ୍ରାରମ୍ଭ କରିବେ ତଥା ସମ୍ପର୍କରେ ଘନିଷ୍ଠତା ଆସିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ପୂର୍ବ ଅପେକ୍ଷା କିଛି ସୁଧାର ହେବ ଏବଂ ଉନ୍ନତିର ମାର୍ଗ ମଧ୍ୟ ପ୍ରଶସ୍ତ ହେବ ତଥା ଆପଣ ଆର୍ଥିକ ଲାଭ ମଧ୍ୟ ପାଇପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଦିନଟି ଉତ୍ତମ ଅନୁକୂଳ ରହିବ, କିନ୍ତୁ ଅତ୍ୟଧିକ ଧାଁ ଦୌଡ଼ା ଓ ମାନସିକ ଶ୍ରମ କାରଣରୁ ଆପଣ ଥକାପଣ ବା ଦୁର୍ବଳତା ଅନୁଭବ କରିବେ। ଆଜି ଆପଣ ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଶୁଭ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଉଚ୍ଚ ଅଧିକାରୀ ବର୍ଗରୁ ଆପଣଙ୍କୁ ପ୍ରୋତ୍ସାହନ ପ୍ରାପ୍ତି ହେବ। ରୋଜଗାର କ୍ଷେତ୍ରରେ ଆପଣଙ୍କୁ ନିଜର କୌଶଳ ଦେଖିବାର ଅବସର ମିଳିଯିବ। ବିଶେଷ ରୂପରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶୁଭ ପରିଣାମ ପ୍ରାପ୍ତ ହେବ ଏବଂ ଉଚ୍ଚ ଶିକ୍ଷାର ମାର୍ଗ ମଧ୍ୟ ଆପଣଙ୍କର ପ୍ରଶସ୍ତ ହେବ। ବ୍ୟବସାୟିକ କ୍ଷେତ୍ରରେ ସମ୍ବନ୍ଧିତ ଅବରୋଧରେ ହାନି ମଧ୍ୟ ଘଟିବ। ପାରିବାରିକ ଜୀବନରେ ସନ୍ତାନ ସମ୍ବନ୍ଧିତ ଶୁଭ ସମାଚାର ଆପଣଙ୍କ ପ୍ରସନ୍ନତାର କାରଣ ମଧ୍ୟ ବନିଯିବ, କିନ୍ତୁ ଜୀବନସାଥୀଙ୍କ ସହ ନିଜ ସମ୍ପର୍କର ବିଶେଷ ଧ୍ୟାନ ରଖନ୍ତୁ ଏବଂ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ମଧ୍ୟ ବିଶେଷ ଯତ୍ନ ନିଅନ୍ତୁ। ଛୋଟ ଭାଇ ଭଉଣୀଙ୍କ ପକ୍ଷରୁ ସହଯୋଗ ମଧ୍ୟ ମିଳିବ ଏବଂ ଗୃହର ସାଜସଜ୍ଜାରେ ଆପଣ ଧନ ମଧ୍ୟ ଖର୍ଚ୍ଚ କରିବେ, କିନ୍ତୁ ନିଜର ଭବିଷ୍ୟତକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ମଧ୍ୟ ରହିବେ। ପ୍ରେମ ଜୀବନ ଆପଣଙ୍କ ପାଇଁ ଆନନ୍ଦଦାୟକ ଭରା ରହିବ। ଆପଣ ଭବିଷ୍ୟତ ଯୋଜନାରେ କାର୍ଯ୍ୟ କରିବେ ଏବଂ କାର୍ଯ୍ୟ କ୍ଷେତ୍ରରେ ଶୀତଳତା କାରଣରୁ ମନ ବ୍ୟଥିତ ମଧ୍ୟ ରହିବ। ବ୍ୟବସାୟ ବିଷୟରେ ଯଦି କହିବା ତ ଆପଣଙ୍କ ବ୍ୟବସାୟ କ୍ଷତି ପହଞ୍ଚିପାରେ। ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଆଜି ଆପଣ ଭୋକିଲା ବ୍ୟକ୍ତିକୁ ଭୋଜନ ଦାନ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣଙ୍କୁ କିଛି ମାନସିକ ଚିନ୍ତା ବ୍ୟଥିତ କରିବ। ଆପଣଙ୍କ ନିର୍ଣ୍ଣୟ ନେବାର କ୍ଷମତା ପ୍ରଭାବିତ ଏବଂ ଦୁର୍ବଳ ହେବ ଏବଂ ଆପଣଙ୍କର ଆତ୍ମବିଶ୍ୱାସରେ ମଧ୍ୟ ହାନି ଘଟିବ ତଥା ଆପଣଙ୍କ ବିରୋଧୀ ଏବଂ ପ୍ରତିଦ୍ୱନ୍ଦ୍ୱୀମାନେ ସକ୍ରିୟ ରହିବେ, କିନ୍ତୁ ଆପଣଙ୍କର ପରିଶ୍ରମୀ ସ୍ୱଭାବ, ଇଚ୍ଛାଶକ୍ତି ଏବଂ ସଂକଳ୍ପ କାରଣରୁ ବ୍ୟବସାୟରେ ସଫଳତା ପ୍ରାପ୍ତି ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଏକାଗ୍ରତା ବଜାୟ ରଖିବାରେ ସଂଘର୍ଷ କରିବାକୁ ପଡ଼ିବ। ପାରିବାରିକ ଜୀବନରେ ମାତାଙ୍କ ସହିତ କିଛି ବୈଚାରିକ ମତଭେଦ ମଧ୍ୟ ଦେଖାଦେଇପାରେ, କିନ୍ତୁ ପିତାଙ୍କ ସହଯୋଗ ମାର୍ଗଦର୍ଶନରୁ ଆପଣ ଲାଭବାନ ମଧ୍ୟ ହେବେ। ପୁରୁଣା ବନ୍ଧୁ ଏବଂ ମିତ୍ରଙ୍କ ସହ ଦେଖା ସାକ୍ଷାତ କରି ପ୍ରସନ୍ନତା ଅନୁଭବ କରିବେ ତଥା ବିଦେଶରୁ ମଧ୍ୟ ସୁଖଦ ସମାଚାର ପ୍ରାପ୍ତି ହେବ ଏବଂ ବଡ଼ ଭାଇଙ୍କ ସହଯୋଗରୁ ପାରିବାରିକ ବାତାବରଣରେ ମଧ୍ୟ ଆପଣଙ୍କର ସୁଧାର ଆସିବ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ, କିନ୍ତୁ କୌଣସି ପ୍ରକାରର ଅସୁରକ୍ଷିତ କାର୍ଯ୍ୟ ପ୍ରତି ଆପଣ ସାବଧାନ ରୁହନ୍ତୁ ଏବଂ ଅନାବଶ୍ୟକ ମାନସିକ ଚିନ୍ତାରୁ ଦୂରେଇ ରୁହନ୍ତୁ। ଯାନବାହନ ଚଳାଚଳ ସମୟରେ ସାବଧାନ ଆପଣଙ୍କୁ ରହିବା ଉଚିତ, ଅନ୍ୟଥା ଦୁର୍ଘଟଣା ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ତମ୍ବା ପାତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣଙ୍କର ବ୍ୟାପାରିକ ସମ୍ପର୍କ ସ୍ଥାପନା ହେବ, ଯାହା ଭବିଷ୍ୟତରେ ଆପଣଙ୍କୁ ରାଜକୀୟ ପକ୍ଷରୁ ଲାଭପ୍ରାପ୍ତ କରିବାରେ ସହାୟକ ସିଦ୍ଧ ମଧ୍ୟ ହେବ ଏବଂ ଆପଣଙ୍କ ପରାକ୍ରମରେ ବୃଦ୍ଧି ମଧ୍ୟ ହେବ। ଆପଣ ନିଜର ସମସ୍ତ କାର୍ଯ୍ୟକୁ ତତ୍ପରତାର ସହ ପୂର୍ଣ୍ଣ ମଧ୍ୟ କରିବେ ଏବଂ ଆପଣଙ୍କର ସାମାଜିକ କ୍ଷେତ୍ରର ବିକାଶ ମଧ୍ୟ ହେବ। ଆପଣଙ୍କ ପ୍ରଭାବରେ ମଧ୍ୟ ବୃଦ୍ଧି ଘଟିବ। ପାରିବାରିକ ଜୀବନରେ ଉତ୍ତମ ସମୟ ବ୍ୟତୀତ କରିବେ। ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ମାତାପିତାଙ୍କ ଆଶୀର୍ବାଦରୁ କହିବାକୁ ଗଲେ ପରିବାରର ସୁଖ ସମୃଦ୍ଧିରେ ମଧ୍ୟ ବୃଦ୍ଧି ଘଟିବ।
ଆର୍ଥିକ ସ୍ଥିତି ମଜବୁତ ଓ ସୁଦୃଢ଼ ହେବାକୁ ଲାଗିବ ଏବଂ ଭବିଷ୍ୟତ ପାଇଁ ଆପଣ କିଛି ସଞ୍ଚିତ ଯୋଜନାରେ ନିବେଶ ମଧ୍ୟ କରି ଲାଭପ୍ରଦ ସିଦ୍ଧ ମଧ୍ୟ ହେବେ। ସ୍ୱାସ୍ଥ୍ୟ ଅବସ୍ଥା ଉତ୍ତମ ଅନୁକୂଳ ମଧ୍ୟ ରହିଛି କିନ୍ତୁ ଶାରୀରିକ ପୀଡ଼ା ଅନୁଭବ କରିବେ। ଆଜି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ସିନ୍ଦୁର ମିଶ୍ରିତ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ସ୍ୱଭାବରେ ଏକ ନୂଆ ପ୍ରଗାଢ଼ତା ଦେଖାଦେବ। ଆପଣଙ୍କ ବାଣୀରେ ଶାନ୍ତି ପ୍ରଭାବିତ ହେବ। କଳାତ୍ମକ ରୂପରେ ନିଜ ବ୍ୟବସାୟକୁ ମଧ୍ୟ ବୃଦ୍ଧି କରିବାରେ ବିଶେଷ ସଫଳତା ମିଳିଯିବ ଏବଂ ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ କ୍ରୟ ବିକ୍ରୟର ଅବସର ମଧ୍ୟ ମିଳିଯିବ ତଥା ଆପଣଙ୍କର ପ୍ରଭାବ କ୍ଷେତ୍ର ଏବଂ ଖ୍ୟାତିରେ ମଧ୍ୟ ବୃଦ୍ଧି ଘଟିବ। ବିଦେଶରୁ ପ୍ରତିଟି କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ପାରିବାରିକ ଜୀବନରେ ପିତାଙ୍କ ସ୍ନେହ ବା ଆଶୀର୍ବାଦ ପ୍ରାପ୍ତ କରିବେ ଏବଂ ଆପଣଙ୍କ ଜୀବନରେ ନୂଆ ଉତ୍ସାହ ମଧ୍ୟ ଆସିଯିବ। ଜୀବନସାଥୀ ଆପଣଙ୍କୁ ସମ୍ମାନ ମଧ୍ୟ କରିବେ ତଥା ସମ୍ପର୍କରେ ଘନିଷ୍ଠତା ଆସିବ ଏବଂ ପରସ୍ପରକୁ ଭଲ ଭାବରେ ବୁଝିବା ଅବସର ମିଳିଯିବ। ପ୍ରେମ ସମ୍ବନ୍ଧ ପାଇଁ ସମନ୍ୱୟ ଉତ୍ତମ ରହିଛି ଏବଂ ପୂର୍ବରୁ ଲାଗି ରହିଥିବା ଦୂରତ୍ୱର ମଧ୍ୟ ଅନ୍ତ ଘଟିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ସୁଧାର ମଧ୍ୟ ହୋଇଯିବ। ପାରିବାରିକ ସମ୍ପତ୍ତିରେ ମଧ୍ୟ ବୃଦ୍ଧି ଘଟିବ। ପୁରୁଣା ସ୍ୱାସ୍ଥ୍ୟାବସ୍ଥାରେ ବି ସୁଧାର ଘଟିବ କିନ୍ତୁ ସାବଧାନ ବଜାୟ ରହିବା ଆପଣଙ୍କ ପାଇଁ ଶୁଭମୟ କହିବାକୁ ଗଲେ ସାବ୍ୟସ୍ତ ହେବ। ଆଜି ଆପଣ ଛୋଟ ପିଲାଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ସୁନ୍ଦର ପରିବର୍ତ୍ତନ କାରଣରୁ ଆଖପାଖ ଲୋକ ଆପଣଙ୍କ ପ୍ରତି ପ୍ରଭାବିତ ହେବେ ଏବଂ ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବା କାରଣରୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିଯିବ। ଆପଣଙ୍କ ଦୈନିକ ଦିନଚର୍ଯ୍ୟାରେ ସୁଧାର ଆସିବ ଏବଂ କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆସିଯିବ। ତା ସହିତ ଯଦି କହିବା ତ ପିତାଙ୍କ ସହଯୋଗରୁ ଆପଣଙ୍କର ଅଟକିଥିବା କାର୍ଯ୍ୟରେ ପ୍ରଗତି ମଧ୍ୟ ଆସିଯିବ। ଜୀବନସାଥୀଙ୍କ ସହିତ ହସ ଖୁସିରେ ସମୟ ଅତିବାହିତ ମଧ୍ୟ କରିବେ କିନ୍ତୁ ପରିବାରର ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖିବା ଉଚିତ। ଆର୍ଥିକ ସ୍ଥିତି କ୍ଷେତ୍ରରେ କୌଣସି ପ୍ରକାରର ରିସ୍କ ନିଅନ୍ତୁ ନାହିଁ। ଏହା ସହିତ ଆଜି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜିର ଦିନଟି ଆପଣଙ୍କୁ କିଛି ଆର୍ଥିକ କ୍ଷତି ପ୍ରଦାନ କରିବ। ଆପଣ ନିଜର ଭାଷା ତଥା ଭାଷା ଶୈଳୀରେ ବିଶେଷ ଧ୍ୟାନ ରଖନ୍ତୁ। ଅତି ଆତ୍ମବିଶ୍ୱାସ କାରଣରୁ ଆପଣ କିଛି ଭୁଲ ନିର୍ଣ୍ଣୟ ନେଇପାରନ୍ତି ଯାହାର ଫଳସ୍ୱରୂପ ଆପଣଙ୍କ ପାଇଁ କିଛି ସମସ୍ୟା ଉତ୍ପନ୍ନ ହୋଇପାରେ। ଅନାବଶ୍ୟକ ବାଦ ବିବାଦ ଓ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ଅନ୍ୟ କେହି ଆପଣଙ୍କ କ୍ଷତିର ସମ୍ଭାବନା ମଧ୍ୟ ରହିଛି। ପାରିବାରିକ ଜୀବନରେ ଜୀବନସାଥୀଙ୍କ ସହିତ ଭୁଲ ବୁଝାମଣାକୁ ନେଇ ମନ ମତାନ୍ତର ମଧ୍ୟ ଦେଖାଦେଇପାରେ। ପାରିବାରିକ ଖର୍ଚ୍ଚ ଆପଣଙ୍କ ସମ୍ପର୍କକୁ ପ୍ରଭାବିତ କରିବ କିନ୍ତୁ ପରିବାରରେ କୌଣସି ସୁଖଦ ସମାଚାର ମିଳିବାରୁ ମନ ଆପଣଙ୍କର ଭଲ ରହିବ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ମଧ୍ୟ କହିବାକୁ ଗଲେ ରହିଯିବ। ଏହା ସହିତ ରକ୍ତଚାପ ସମ୍ବନ୍ଧିତ ବିକାର ପ୍ରତି ମଧ୍ୟ ଆପଣ ଆଜି ବିଶେଷ ସାବଧାନ ରହିବା ଉଚିତ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ଦ୍ୱାରା ନିର୍ଣ୍ଣୟ ହୋଇଥିବା ନିର୍ଣ୍ଣୟ ସଫଳତା ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ମଧ୍ୟ ଘଟିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳ ହେବେ। ଲାଭର ଉତ୍ତମ ସ୍ଥିତି ମଧ୍ୟ ଲାଗି ରହିବ। କୌଣସି ପୁରୁଣା ବନ୍ଧୁ ମିତ୍ରଙ୍କ ସହଯୋଗରୁ ବ୍ୟାପାରିକ ସମସ୍ୟାର ସମାଧାନ ମିଳିଯିବ ତଥା ଆପଣଙ୍କ କାର୍ଯ୍ୟରେ ଗତି ଓ ସଠିକତା ମଧ୍ୟ ଆସିଯିବ। ସାମାଜିକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ପ୍ରୋତ୍ସାହନ ମଧ୍ୟ ପ୍ରାପ୍ତି ହେବ। ତା ସହିତ ଆପଣ ଆଜି ଖୁସିଭରା ମଧ୍ୟ ସାବ୍ୟସ୍ତ ହେବେ। ଏହା ସହ ସନ୍ତାନଙ୍କ ପକ୍ଷରୁ ମଧ୍ୟ ସୁଖଦ ସମାଚାର ଆଜି ଆପଣଙ୍କୁ ମିଳିଯିବ। ସମୟ ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିଛି। ବୈବାହିକ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣ ନିଜ ଆୟରେ ମଧ୍ୟ ଆଜି ବୃଦ୍ଧି କରିବାରେ ସକ୍ଷମ ହେବେ। ଦୀର୍ଘକାଳୀନ ନିବେଶରୁ ମଧ୍ୟ ଆପଣ ବିଶେଷ ଲାଭାନ୍ୱିତ ହେବେ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ
ଏବଂ ମଧୁମେହ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଆରାମ ମଧ୍ୟ ମିଳିଯିବ। ଆଜି ଆପଣ ଓଂ ଆଦିତ୍ୟାୟ ନମ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣ ବ୍ୟବସାୟୀ ସମ୍ବନ୍ଧିତ କିଛି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିପାରନ୍ତି। ଆପଣଙ୍କର ବୁଦ୍ଧିମତା ତଥା ବାଣୀ କୌଶଳରେ ସମସ୍ତଙ୍କୁ ପ୍ରଭାବିତ ମଧ୍ୟ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଛୋଟ ଛୋଟ ସମସ୍ୟାର ସମାଧାନ କରିବାରେ ସଫଳ ହେବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ସଞ୍ଚାର ମାଧ୍ୟମରେ କୌଶଳ କ୍ଷେତ୍ରରେ ଉଚ୍ଚଶିକ୍ଷା ମଧ୍ୟ ପ୍ରାପ୍ତ ହେବ। ତା ସହିତ ପାରିବାରିକ ଜୀବନ ବି ଆନନ୍ଦଦାୟକ ରହିବ। ପ୍ରେମ ଜୀବନରେ ବି ମଧୁରତା କହିବାକୁ ଗଲେ ଦେଖାଦେବ। ଆଜି ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ, ଦେଖିବେ ଦିନ ଆପଣଙ୍କ ପାଇଁ ଶୁଭ ହେବ। ଏବେ ଜାଣିବା ମୀନରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ଏବଂ ବ୍ୟବସାୟରେ ଆକସ୍ମିକ ଧନଲାଭ ହେବାର ଯୋଗ ରହିଛି। ଆପଣଙ୍କ ପାଇଁ ଅସୁରକ୍ଷିତ କାର୍ଯ୍ୟ ତଥା ସେୟାର ମାର୍କେଟ ଆଦିରୁ ମଧ୍ୟ ଲାଭ ପ୍ରାପ୍ତି ଆଜି କରିବାର ସ୍ଥିତି ମଧ୍ୟ କହିବାକୁ ଗଲେ ଆପଣଙ୍କ ପାଇଁ ଆଜି ଉତ୍ପନ୍ନ କହିବାକୁ ଗଲେ ହୋଇଯିବ। ଜୀବନସାଥୀଙ୍କ ସହିତ ଭବିଷ୍ୟତ ଯୋଜନାରେ ଚର୍ଚ୍ଚା ମଧ୍ୟ ଆଜି କରିବେ। ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ କରିବାର ପ୍ରୟାସ ମଧ୍ୟ ସଫଳ ହେବ। ପ୍ରେମ ଜୀବନରେ ମଧ୍ୟ ବିବାହ ପ୍ରସ୍ତାବ ପାଇଁ ସମୟ ଅତ୍ୟମ ଶୁଭ ହୋଇ ରହିଯିବ। ତା ସହିତ ସକାରାତ୍ମକ ପରିଣାମ ମଧ୍ୟ ପ୍ରାପ୍ତି ହେବ। ଆଜି ମଥାରେ ଚନ୍ଦନର ଟିପା ଲଗାଇ ଯାତ୍ରା ଆରମ୍ଭ କରନ୍ତୁ, ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରରେ ଥିବା 12 ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।